রাজা ঘর বাহাঘর এই বাহাঘরের রাজকুমার সাজিছি ମୋ ସାନୁ ସାନୁଟାକୁ ଏଇ ବେଶ ଦେଖିଲା ବେଳେ ମତେ ଭାରି ଖୁସି ଲାଗୁଛି। ଶାଢୀଟା ଏତିକି ବେଳେ କୁଆଡେ ଗଲା କି ଜାଣି ସେଇ ବଡ ଲୋକମାନଙ୍କ ଗହଳି ଭିତରେ ପଶିଛି ସେ ଭଗବାନ ଯଦି କିଏ ଦେଖିଦବ କଥା ସରି। ନିଅ ମୁଁ ତମ ପାଇଁ ଭୋଜି ଆଣିଛି ମଝିଆ ପୁଅର ଭୋଜି ସକାଳୁ କିଛି ଖାଇନ ଏତକ ଖାଇଦେଲ। ସରି ଭୋଜି ତୁ କୋଉଠୁ ଆଣିଲୁ? ମଲା କେତେ ଲୋକ ଖାଉଛନ୍ତି କେତେ ରକମ ଖାଇବା ହେଇଛି ଏଇ ଦେଖୁନ ଖାସି ମାଂସ କୁକୁଡ଼ା ମାଂସ ଛେନା ତରକାରୀ ଛତୁ ତରକାରୀ ଏମିତି କେତେ ରକମ ଖାଇବା ହେଇଛି କୋଉଠୁ ଆଣିଲି ମାନେ ବଡ ବାବୁ ମାନଙ୍କ ଗହଳି ଭିତରେ ପଶି ଖାଇବା ନେଇ ଆସିଲୁ ନା? ନାଇଁ ନାଇଁ ମୁଁ ଠିଆ ହେଇଥିଲି ଜାଣିଛ ଆମ ସାନୁର ନଜର ମୋ ଉପରେ ପଡିଗଲା ହଠାତ୍ ମୋ ପାଖକୁ ଧାଇଁ ଆସିଲା। କଣ କହିଲା? ଆଉ ମୋ ପଣତ କାନିରେ ମୁହଁ ପୋଛିଲା କହିଲା ଭାଉଜ ବୋଉ ଖାଇଛୁ? କହିଲି ନା ସକାଳୁ ଲୁଚି ଲୁଚି ଆସି ତୋ ବାହାଘର ଦେଖୁଛି। ଜାଣିଛ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିଲା କହିଲା ଇଏ ହଉଛି ମୋ ଭାଉଜ ବୋଉ ତାକୁ ଖାଇବାକୁ ଦିଅ। ମୁଁ ଖାଇଲି ତମ ପାଇଁ ନେଇ ଆସିଲି ଖାଇବା ସହ। ଯେତେ ଯାହା ହେଲେ ସେ ଦେଖିବୁ ଆଉ ଦିନ କେଇଟାରେ ସିଏ ଆମ ପାଖକୁ ଫେରି ଆସିବ। କଣ ଖାଲି କଣ୍ଟା କୁଣ୍ଟା ଗୁଡାକ ଆଣିଛୁ ଟିକେ ଭଲ ଦେଖିକି ଆଣିପାରିଲୁନି? ତମକୁ ଯେତେ ମନା କଲେ ବି ଆରେ କଣ ପାଇଁ ଏଠିକି ଆସୁଛ? କଣ ଚାହୁଁଛ ତମ ମାନେ? ଲୋକମାନେ ମତେ ଗୁଣା ଗୁଣା ସାନୁ ତମ ଭାଇ ସକାଳୁ କିଛି ଖାଇନାହାନ୍ତି ଖାଇସାରନ୍ତୁ ତମେ ଦି ଭାଇ ଯାକ ଯେତେ କଥା ହବା କଥା ହବ। ଏ ଛୋଟ ଆରେ ଯଦି ଖାଇବାକୁ ମରି ଯାଉଥଲ କହିଦେଇଥାନ୍ତ ଗାଡିରେ ଲୋଡ କରି ପଠେଇ ଦେଇଥାନ୍ତି। ସାନୁ ସାନୁ ଏମିତି ମରି ଯାଉଛ ତମ ମାନେ ଛୋଟ କୋଉଠି କାର ସାନୁ କଣ ସାନୁ? ଆରେ ଯୋଉଠି ମୋ ଇଜ୍ଜତ ତମ ପାଇଁ ବଡ ହେଲାନି ଯେତେ ଖାଇବା ଦେଖୁଛ ଖାଇବା ଯେତେ ଜଲ୍ଦି ପାରୁଛ ଘରୁ ବାହାର ଯାଅ। ସାନୁ ସତ କହୁଛି ରେ ଆରେ ମୁଁ ସେଠିକି ଯାଇନଥିଲି ଏଇ ତ ଭାଉଜ ବୋଉଟା ସକାଳ ପହରୁ କିଛି ଖାଇ ନଥିଲି ତ ସେଇଥିପାଇଁ ଖାଇବା ଆଣି ଟିକେ ଦେଇଥିଲା। ସାନୁ ଆରେ ତମେ ଏମିତି ରାଗୁଛ କାହିଁକି? ତମେ ଜମା ବ୍ୟସ୍ତ ହୁଅନି ଆମକୁ କେହି ଚିହ୍ନି ପାରିବେନି ଆମେ କେବେ କାହାକୁ ଚିହ୍ନା ଦବୁନି। କେମିତି ଚିହ୍ନା ଦେଇଥାନ୍ତ ଭାଉଜ ବୋଉ? ଆରେ ଏତେ ଲୋକଙ୍କ ଭିତରେ ପଶି ଯେତେବେଳେ ଖାଦ୍ୟ ଆଣି ସାରିଲଣି ଭାବୁଛ କେମିତି ତମକୁ କେହି ଦେଖିନଥିବେ ବୋଲି? ରେ ସାନୁ ଆରେ ତୁ ଏମିତି କଣ କହୁଛୁ? ଏମିତି କଣ କହୁଛୁ ତୁ? ସାନୁ ଆରେ ତମେ ଏମିତି ରାଗୁଛ କାହିଁକି? ଭାଉଜ ତମେ ଆଜି ପ୍ରମାଣ କରିଦେଲ ଗୋଟାଏ ଭିକାରୀର ସ୍ତ୍ରୀ ଭିକାରୁଣୀ। ଆରେ ଏମିତି ବେଶଭୂଷା ନେଇ ଯେତେବେଳେ ଖାଦ୍ୟ ଆଣିବାକୁ ଗଲ ତମକୁ ଟିକେ ଖରାପ ଲାଗିଲାନି? ଆରେ ଯଦି ଦରୁଆନ ଧରିଥାନ୍ତା ପଚାରିଥାନ୍ତା ତମେ ଝିଅ ପକ୍ଷ ନା ପୁଅ ପକ୍ଷ ତମେ ତ ମୋ ନା କହିଦେଇଥାନ୍ତ। ଭଗବାନ ହେଇଥାନ୍ତା ତ ମୋ ସାନୁ ଏ ଛୋଟ ଲୋକ ବାହାରି ଯାଉ କହୁଛି ଦରୁଆନକୁ ଡାକି ଗୋଇଠା ମାରି ପାରିବା। ଭାଇଟା ମୋର ଡାକତର ଏଇ ଟୋକାଟା ଯେତେବେଳେ କହିଲା ଭାଇ ମୁଁ ଡାକତର ହେବି
ମୁଁ ଢୋଲ ବଜେଇ ବଜେଇ ଟଙ୍କା ରୋଜଗାର କଲି ଆଉ ମୋ ସାନ ଭାଇଟା ଏତେ ପାଠ ପଢିବି ସୁଦ୍ଧା ସେଇ ମର୍ଦ୍ଦରାଜ ପରିବାର ପାଖରେ କୀର୍ତ୍ତଦାସ ପାଲୁଥିଲା। ଶେଷରେ ନାଇଁ ଏଝରିଆ ତୁ ସତ କହେ ଖାଇବା ତୁ କୋଉଠି ଆଣିଥିଲୁ? ନାଇଁ ତୁ ମତେ ମିଛ କହିଲୁ ନା? ନାଇଁ ମିଛ କହିଲୁ ନା? ନାଇଁ ସତ କହ ଏ ଖାଇବା ତୁ କୋଉଠୁ ଆଣି କୋଉଠୁ ଆଣିଥିଲୁ ଏ ଖାଇବା? ମତେ ବିଶ୍ୱାସ କର ମୁଁ ସତ କହୁଛି ଏ ଖାଇବା କୋଉଠୁ ଆଣିଥିଲୁ? ନାଇଁ କୋଉଠୁ ଆଣିଥିଲୁ କହ ନହେଲେ ମାରି ମାରି ତତେ ଆଜି ମାରିଦେ। ଏ ଖାଇବା ମୁଁ ଓଡ଼ିଆ ଗୋଟେ ଆଣିଛି। କେତେ ସମୟ ଅପେକ୍ଷା କଲି ଦେଖିଲି କେହି ବି ମତେ ଡାକିଲେ। ମତେ ବିଶ୍ୱାସ କର ମୁଁ ଭୋକ ସହି ପାରିଲିନି। ସକାଳୁ କିଛି ବି ଖାଇ ନଥିଲି। ଦେଖିଲି ଲୋକମାନେ ଖାଇକିରି ଯେତିକି ଫିଙ୍ଗି ଦଉଛନ୍ତି ଜଣକ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ସେଥିରୁ ଦିଟା ପତ୍ର ନେଇ ଆସିଲି। ଗୋଟେ ମୁଁ ଖାଇଲି ଆଉ ଗୋଟାଏ ସେଇଥିପାଇଁ ଖାଲି ଖାଇବାରେ କଣ୍ଟା ତୁ ମତେ ଅଇଠା ଖୁଆଇଦେଲୁ। ନାଇଁ ଅଇଠା ଖୁଆଇଦେଲୁ ତୁ ମତେ। ବିଶ୍ୱାସ କର ମଣିଷ ବଦଳି ଯିବା ଶୁଣିଥିଲି ହେଲେ ସାନୁଟା ଏମିତି ବଦଳି ଯିବ ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। ଡାକତର ହବାକୁ କହିଲା ଦିନ ଢୋଲ ବଜେଇ ବଜେଇ ମୁଁ ଟଙ୍କା ରୋଜଗାର କଲି। ମଝିଆ ଭାଇକୁ ଡାକତର କରିବ ବୋଲି ମୋ ସାନ ଭାଇଟା ଏତେ ପାଠ ପଢି ସୁଦ୍ଧା ସେ ମର୍ଦ୍ଦରାଜ ପରିବାର ପାଖରେ କୀର୍ତ୍ତଦାସ ପାଲଟିବ। ହେଲେ ଏଇ ଟଙ୍କାଟା ଭୁଲିଗଲା ଆମ ମାନଙ୍କୁ ସିଏ। ଯୋଉଦିନ ବାହାଇ ତମ ହାତ ଧରି ଏ ଘରକୁ ଆସିଲେ ସେଦିନ ମୁଁ ତାକୁ ହାତ ଠାରି ଡାକିଲି। ସିଏ ମତେ ମୁଣ୍ଡ ହଲେଇ ନାଇ କଲା ଆଉ କେତେ ଗେଲ କଲା ପରେ କହିଲା ତମେ ମୋର କଣ ହବ? ମୁଁ କହିଲି ବୋହୂ। କିନ୍ତୁ ଖୁସିରେ ମୋ କୋଳକୁ ଡେଇଁ ପଡ଼ିଲା। ସାରି କିନ୍ତୁ ସେ ଆଜି ପରେ ଆମକୁ ଭୁଲିଗଲା। ଭୁଲିଗଲା ପରେ ସେ ଆମକୁ ପୁରା ଭୁଲିଗଲା। ତମେ ଆଉ କାନ୍ଦନି ମୁଁ ବି କାନ୍ଦିବିନି। କାନ୍ଦନି ତମେ ନାଇଁ ଲୋ ସାରିଆ ଆଜିଠୁ ଆମେ କାନ୍ଦି ତୁ ଯଦି କାନ୍ଦିବୁ ଏ ତ୍ୟାଗର ମୂଲ୍ୟ କଣ କହିବ? ତା ଛଡା ତୁ କଣ ଜାଣିଲୁ ପୁଅ ବାହାର ଦିନ ମା କାନ୍ଦିଲେ ପୁଅର ମଙ୍ଗଳ ହୁଏ ବୋଲି। ଏ ଦେଖୁନୁ ମୋ ଆଖିରୁ କେମିତି ଲୁହ ଗୁଡାକ ସବୁ ଶୁଖିଗଲା। କିନ୍ତୁ ଏ ଛାତିର କୋହଟା ଜମାରୁ ଭଲ ବାଲୁନି। କିନ୍ତୁ ମୁଁ କାନ୍ଦିବିନି ସାରିଆ ହସି ହସି କହି ହେ ଦୈବ କେତେ ଦୁଃଖ ଦବୁ କହ ଦୈବ। জীবন পাতলা
বদলে যাচ্ছে